ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିଛନ୍ତି ଅଭିମାନିନୀ ମହାଲକ୍ଷ୍ମୀ। ହେରା ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ଶରଧାବାଲିକୁ ଯାଇ ନନ୍ଦିଘୋଷ ରଥ ଭାଙ୍ଗିଛନ୍ତି। ରୁକ୍ମିଣୀ ବିବାହ ପରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ସାଥିରେ ନ ନେଇ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଭଗ୍ନୀ ସୁଭଦ୍ରାଙ୍କ ସହ ରଥାରୂଢ ହୋଇ ଜନ୍ମବେଦି ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନ ଯାତ୍ରାରେ ଚାଲି ଆସିଥିବାରୁ କ୍ଷୁବ୍ଧା ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଥିବା ରଥର କିଛି ଅଂଶ କ୍ରୋଧରେ ଭାଙ୍ଗିଥିଲେ। ଏହି ରଥ ଭଙ୍ଗା ନୀତି ଦେଖିବା ପାଇଁ ନନ୍ଦିଘୋଷ ରଥ ନିକଟରେ ଜମିଥିଲା ଭକ୍ତମାନଙ୍କର ଭିଡ଼। ହେରା ପଞ୍ଚମୀ ପୂର୍ବ ରାତିରେ ପହୁଡ଼ ହୋଇନଥିଲା। ଗୁରୁବାର ସକାଳ 7:25ରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 7:30ରେ ଠାକୁରମାନେ ମୈଲମ ହୋଇଥିଲେ। 8:40ରେ ତଡ଼ପ ଲାଗି 9:00ରେ ଅବକାଶ ପୂଜା ଆରମ୍ଭ ହୋଇ 9:15ରେ ଶେଷ ହୋଇଥିଲା। 9:45ରେ ମୈଲମ ପରେ 9:55ରେ ସାହାଣ ମେଳା ହୋଇଥିଲା। 10:00ରେ ରୋଷହୋମ, 10:40ରେ ବେଶ, 10:55ରେ ସୂର୍ଯ୍ୟ ପୂଜା, 11:05ରେ ଦ୍ୱାରପାଳ ପୂଜା ଓ 11:35ରେ ଗୋପାଳ ବଲ୍ଲଭ ବଢିଥିଲା। 12:10ରେ ସକାଳ ଧୂପ ଛେକ ଆସିଥିବା ବେଳେ 12:15ରେ ସକାଳ ଧୂପ ପୂଜା ବସିଥିଲା ଓ 12:40ରେ ସକାଳ ଧୂପ ଟେରା ପଡି 12:45ରେ ଭୋଗ ମଣ୍ଡପ ଉଠିଥିଲା। 20:20ରେ ସକାଳ ଧୂପର ପ୍ରସାଦ ବାହାରି ପାଣି ପଡିଥିଲା। 3:30ରେ ଭୋଗ ମଣ୍ଡପ ପୂଜା ଆରମ୍ଭ ହୋଇ 3:10ରେ ଶେଷ ହୋଇଥିଲା। 3:40ରେ ମୈଲମ ଓ 5:25ରେ ଯାତ୍ରାଙ୍ଗୀ ମହାସ୍ନାନ ନୀତି ସମ୍ପନ୍ନ ହୋଇଥିଲା। ଏହା ପରେ ଘଣ୍ଟ ଛତା ସର୍ବାଙ୍ଗ ଓ ନୂଆ ଲୁଗା ଲାଗି ହୋଇ ମହାପ୍ରଭୁଙ୍କୁ ବେଶ କରାଯାଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରର ଭଣ୍ଡାର ଘରେ ମହାଲକ୍ଷ୍ମୀଙ୍କୁ ମହାଜନ ସେବକମାନେ ମାଜଣା କରିଥିଲେ। ଚାଙ୍ଗଳା ମେକଅପ୍ ଦେଇଥିବା ପାଟ ଶାଢୀ ଓ ଭଣ୍ଡାର ଘରୁ ଅଣାଯାଇଥିବା ଅଳଙ୍କାର ଦେବୀଙ୍କୁ ଲାଗି କରାଯାଇଥିଲା। ଏହାପରେ ବିମାନ ବୋର୍ଡମାନେ ଘଣ୍ଟଛତା କାହାଳୀ ସହ ବିମାନକୁ ଗୁଣ୍ଡିଚା ଘର ଅଭିମୁଖେ ନେଇଥିଲେ। ମହାଲକ୍ଷ୍ମୀଙ୍କ ପଟୁଆର ଆଗେ ଆଗେ ଛତାର ଛତ୍ରୀ ଧରି ଚାଲିଥିଲେ। ଗୁଣ୍ଡିଚା ଘର ସିଂହଦ୍ୱାର ଆଗରେ ଥିବା ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀଙ୍କ ବିମାନ ବିଳମ୍ବିତ ରାତିରେ ପହଞ୍ଚିବା ପରେ ପତି ମହାପାତ୍ର ପ୍ରସାଦ ଲାଗି ଆଲଟ ଲାଗି ଓ ଚାମର ସେବା କରିଥିଲେ। ଗୁଣ୍ଡିଚା ମନ୍ଦିର ଭିତରେ ଠାକୁରମାନଙ୍କର ସର୍ବାଙ୍ଗ ବେଶ ଶେଷ ହୋଇ ସନ୍ଧ୍ୟା ଧୂପ ପୂଜା ବସିଥିବା ବେଳେ ମହାଲକ୍ଷ୍ମୀ ରଥ ତଳ ନୀତି ସାରି ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିଥିଲେ। ପତି ମହାପାତ୍ର ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିବା ପରେ ପୂଜା ପଣ୍ଡା ଧୂପ ଓ ଦୀପ ଦେଇ ପୂଜା କରିଥିଲେ। ଏହାପରେ ଟେରା ପଡିଥିଲା। ମହାପ୍ରଭୁଙ୍କ ସାକ୍ଷାତ ନ ପାଇ ଅଭିମାନରେ ମହାଲକ୍ଷ୍ମୀ ଜଗମୋହନରୁ ନାକଚଣା ଦ୍ୱାର ଦେଇ ଶରଧାବାଲିକୁ ବିମାନରେ ଆସିଥିଲେ। ଭିତରଛ ମହାପାତ୍ର ମହାଲକ୍ଷ୍ମୀଙ୍କୁ ଦହିପଟି ମଣହୀ ଓ ବନ୍ଦାପଣା କରିବା ପରେ ମହାଲକ୍ଷ୍ମୀଙ୍କ ବିମାନ ନନ୍ଦିଘୋଷ ରଥ ପାଖକୁ ଆସିଥିଲା। ଜଣେ ସେବାୟତ ରଥର ଖଣ୍ଡେ କାଠ ଭାଙ୍ଗିଥିଲେ। ରଥ ଭଙ୍ଗା ନୀତି ପରେ ମହାଲକ୍ଷ୍ମୀ ହେରାଘୋରି ସାହି ଦେଇ ବଡ ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ମହାଲକ୍ଷ୍ମୀ ଫେରିଯିବା ପରେ ଗୁଣ୍ଡିଚା ମନ୍ଦିରରେ ଚନ୍ଦନ ଲାଗି ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଓ ରାତ୍ର ପହଡ଼ ନୀତି ସମ୍ପନ୍ନ ହୋଇଥିଲା। ହେରା ପଞ୍ଚମୀ ଅବସରରେ ହଜାର ହଜାର ଭକ୍ତ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିବା ସହ ଆଡ଼ପ ଅବଢ଼ା ସେବନ କରିଥିଲେ। ସକାଳୁ ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ନିକଟରେ ଭକ୍ତଙ୍କ ସମାଗମ ଲାଗି ରହିଥିଲା।